ମିଟିଂରେ ଯେତିକି ସେ ଅପମାନ ମୋତେ କଲେ ଯେତେ ମୋତେ ହୁଡ଼ିଛନ୍ ମୁଇଁ ଚାହିଁବି ସେ ଆରେଷ୍ଟ ବି ହେବେ ଆଉ ଇନୁ ପୁରା ଟ୍ରାନ୍ସଫର୍ ହେବେ। ମୁଇଁ ଚାହୁଁଛେ ଏବେ ଏତ୍କି ହେଲା ପରେ ପୁରା ଇମିଡ଼ିଏଟ୍ ଟ୍ରାନ୍ସଫର୍ ହେବାର ଦରକାର, ଆରେଷ୍ଟ ବି ହେବାର କଥା। ମୋତେ ଏତେ ମାନେ ମିସ୍ବିହେଭ୍ କରିଛନ୍ ଯେଉଁଟାକି ମୋର ସହେବାର ଦୁର୍ନୀତିଗ୍ରସ୍ତ ଯେତିକି କରିଛନ୍, ମୋର ଅପମାନ ଯେତିକି କରିଛନ୍, ମୁଇଁ ଚାହିଁବି ସେ ଆରେଷ୍ଟ ବି ହେବେ ଆଉ ସେ ଇନୁ ଟ୍ରାନ୍ସଫର୍ ବି ହେବେ। ମୁଇଁ ତାଠୁ ଆଉ କିଛି ନି କହି ମୋତେ ଯେତେ ଅପମାନ ସେ କରିଛନ୍ ଆଜିଠୁ ମୁଇଁ ଏତିକି ଅପମାନ, କାଲି ବି ମିଟିଂରେ ଯେତିକି ସେ ଅପମାନ ମୋତେ କଲେ ଯେତେ ମୋତେ ହୁଡ଼ିଛନ୍, ମୁଇଁ ଚାହିଁବି ସେ ଆରେଷ୍ଟ ବି ହେବେ ଆଉ ଇନୁ ପୁରା ଟ୍ରାନ୍ସଫର୍ ହେବେ। ପୁରା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ, CCTV ଫୁଟେଜ୍ ବି ସାକ୍ଷୀ ଅଛେ ଯେ କି ସେ ମୋତେ ଯେତିକି ହଇରାଣ କରୁଛନ୍ ଆଗରୁ କାହାକେ ବି ସେ ନେଇ କରୁ। ସେ ଷ୍ଟାର୍ଟିଂରୁ ସେ ମୁଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ୍ କରସି, ସେଥିଲାଗି ସେ ମଜବୁରୀ ପରି ଜାଣିଛନ୍ କି ସେ ଗୋଟେ ST ଲେଡ଼ି ହେ ଏତ୍କି ସେ ମାନେ ଏକ୍ଟିଭ୍ ନାଇଁନ, ସେ ତ ଗୋଟେ ଛୋଟ ଫ୍ୟାମିଲି, ତାର ବ୍ୟାକ୍ଗ୍ରାଉଣ୍ଡ ବି ଏତେ ଷ୍ଟ୍ରଙ୍ଗ୍ ନାଇଁନ କହିକିରି ଷ୍ଟାର୍ଟିଂରୁ ସେ ମୋତେ ଇଏ ପୁରା ଅପମାନ କରିଦିଏ ଆସୁଥିଲେ। ମାନେ ମୁଇଁ ସହି ସହି କେତେ ସହି ତଥାପି ତ ମୁଇଁ ସହୁଥିଲି, ଏତ୍କି ଜଲ୍ଦି ମୁଇଁ ଆଗ୍ରେସିଭ୍ ଟେନସନ୍ ହେବାର ମୁଇଁ ଝିଅ ନୁହେଁ, ସବୁବେଳେ ମୁଇଁ ଆରାମରେ ସମସ୍ତଙ୍କୁ ବିହେଭିଅର୍ ଦେଇକିରି ସମସ୍ତଙ୍କୁ ମିଶିକିରି ମୁଇଁ କାମ କରୁଛି। ହେତେ ହେଲା ପରେ ବି ଇଏ ମୋତେ ମିସ୍ବିହେଭ୍ ସବୁବେଳେ କର, ମୁଇଁ ଚାହୁଁଛି କି ଇନୁ ସେ ଆରେଷ୍ଟ ବି ହଉ ଆଉ ସେ ତାକୁ ଟ୍ରାନ୍ସଫର୍ କରାଯାଉ। ମୁଁ ପାଣ୍ଡିଆନ ସାର୍କୁ ଲେଖିକିରି ଦେବି, ସରକାରକୁ ଜଣେଇବି। ମୁଁ ସେଇଟା ମୁଁ ପରେ ମୋ ଫ୍ୟାମିଲି ସହିତ ବୁଝିକି ମୁଁ କହିବି, ବାକି ମୁଁ ସରକାରକୁ ଅନୁରୋଧ କରୁଛି ଇମିଡ଼ିଏଟ୍ ତାଙ୍କୁ ଏଠାରୁ ଟ୍ରାନ୍ସଫର୍ କରାଯାଉ ଆଉ କେବେ ବି ତାଙ୍କୁ ଆରେଷ୍ଟ ବି କରାଯାଉ କି ସେ କେବେ ଆଉ କେନ୍ସି ଲେଡ଼ିଜ୍କୁ ସେ ଅପମାନ କରି ନପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।